ରଶ୍ମି। ଆରେ ଲିପି, ତୁ ହଠାତ୍? ହଉ, ଭିତରକୁ ଆସ। ବୁଝିଲୁ ରଶ୍ମି, ମୁଁ ଏଇପଟେ ମାର୍କେଟ ଯାଉଥିଲି। ମୁଁ ଭାବିଲି ରଶ୍ମି ଘରେ ଏଇଠି ତ, ଯାଇ ବୁଲିକି ଆସେ। ହଁ, ଭଲ କରିଛୁ। ଏମିତିରେ ବି ଆମର ବହୁତ ଦିନ ହେଲାଣି ଦେଖା ହେଇନି। ଛାଡ ସେ ସବୁ କଥା। ଆଉ ତୋ ଶାଶୁଘରେ ସବୁ ଭଲ ତ? ହଁ, ତୁ ଆଉ ସେ କଥା କହନି। ଆରେ, ଏମିତି କଣ କହୁଛୁ? କଣ ଆଉ ତତେ କହିବି ରଶ୍ମି, ମୋ ଶାଶୁଘର ସବୁ ଭଲ, ହେଲେ ମୋ ଶାଶୁ କଥା କହନି। ଉଠିଲେ ବସେ ସେ ସବୁ କଥାରେ କହୁଛନ୍ତି। ମୋର ଛୋଟ ଛୋଟ କଥାବାର୍ତ୍ତାରେ ଭୁଲ ଭାଲ କରୁଛନ୍ତି। ଛାଡେ, ଶାଶୁ କଣ କେବେ ମା ହେଇପାରିବ? ନା ଲିପି, ତୁ ଭୁଲ କହିଲୁ। ମା ଆଉ ଶାଶୁ ଭିତରେ କିଛି ଫରକ ନାହିଁ। ଯେତେବେଳେ ଆମେ କାନ୍ଦିକି ଜନ୍ମ ହେଇକି ସଂସାରକୁ ଆସୁ, ସେତେବେଳେ ଆମକୁ ମା କୋଳେଇ ନିଏ। ପୁଣି ଯେତେବେଳେ କାନ୍ଦି କାନ୍ଦି ଶାଶୁ ଘରକୁ ଆସିଲୁ, ସେତେବେଳେ ଆମକୁ ଶାଶୁ କୋଳେଇ ନିଏ। ମା ତ ଆମକୁ ଜୀବନ ଦେଇଛି, ହେଲେ ଶାଶୁ ଆମକୁ ଜୀବନ ସାଥୀ ଦେଇଛି। ମା ତ ଚାଲିବା ବୁଲିବା ଶିଖାଏ, ହେଲେ ଶାଶୁ ଆମକୁ ସମାଜରେ ଉଠିବା ବସିବା ଶିଖାଏ। ମା ତ ଆମକୁ ଘର କାମ ଶିଖାଏ, ହେଲେ ଶାଶୁ ଆମକୁ କେମିତି ଘର ଚଳେଇବା ଶିଖାଏ। ମା ତ ଆମକୁ ଫୁଲ ପରି କରିଥାଏ, ହେଲେ ଶାଶୁ ଆମକୁ ବିଶାଳ ଗଛ ପରି କରିଥାଏ। ମା ତ ଆମକୁ ସୁଖରେ ବଞ୍ଚିବା ଶିଖାଏ, ହେଲେ ଶାଶୁ ଆମକୁ ଦୁଃଖରେ ବି ବଞ୍ଚିବା ଶିଖାଏ। ମା ତ ଭଗବାନଙ୍କ ପରି ହୋଇଥାଏ, ହେଲେ ଶାଶୁ ଗୁରୁଙ୍କ ପରି ହୋଇଥାଏ। ଦେଖ ଲିପି, ଶାଶୁ ଆଉ ମା ଭିତରେ ଫରକ ନାହିଁ, କିନ୍ତୁ ତୋ ଭାବନାରେ ଫରକ ଅଛି।